ଯେତେ ଅସ୍ତ୍ରପ୍ରୟୋଗ କଲେ ମଧ୍ୟ ଦଶରଥର ମୃତ୍ୟୁ ହେଉନାହିଁ କାହିଁକି? ବେଶ ମୁଁ ଏବେ ମୋ ମହାରାଜାଙ୍କ ଠାରୁ ତାର ଉପସର ନେଇ ଆସୁଅଛି। କୁହନ୍ତୁ କିପରି ବାରମ୍ବାର ବାଣ ପ୍ରୟୋଗ କଲେ ମଧ୍ୟ ଯୁଦ୍ଧ ଦର୍ଶନରେ ହେଉନାହିଁ ମରଣ ଆସି କିଛି ତାକୁ ମୁକ୍ତିର ରହସ୍ୟ ଯେତେବେଳେ ଅସର କରିଲେ କାହାର ତେବେ କାରଣ ରାବଣର ହୃଦୟ ଅଛି ଅମୃତ କଳସ। ତେବେ ତୁମେ ତାର ହୃଦୟକୁ ତୋର ସହଜ ସନ୍ଧାନ ଆପଣଙ୍କ ଠାରେ ଭାଇର ଦଶରଥର ମୃତ୍ୟୁ ରହସ୍ୟ ଏବେ ଆପଣ ଦେଖନ୍ତୁ କିଭଳି ଭାବେ ଦଶରଥ ସହିତ କରୁଛି ସମଗ୍ର ସମାଜ।
সরকার বিভীষণ উনি জানলো রাজা দশরথ শীঘ্র বিজয় ଥିଲେ ମହାନ ପଣ୍ଡିତ ଶ୍ରେଷ୍ଠ ବ୍ରାହ୍ମଣ ପୂର୍ବ ଜନ୍ମର ପାପ ହେତୁ ସେ ନେଇଥିଲେ ରସିକ ତାଙ୍କର ଭାଇଙ୍କ ସବୁ ତ୍ୟାଗ ହୋଇଛି ସେ ଏବେ ଅମରପେଟକୁ ଚାଲି ଯାଇଛନ୍ତି ହେ ସଖା ଆଜିଠାରୁ ଲଙ୍କା କଟକରେ ଈଶ୍ୱର ସୁଖରେ ସୁଖରେ ନାଚ ସମ୍ପାଦନ ଅମୃତ ପ୍ରଜାମାନଙ୍କୁ ନିଜ ପୁତ୍ରକୁ ସମ୍ମାନ ଦେବେ ଆଉ ସଦା ସର୍ବଦା ସତ୍ୟ ଅନ୍ୟାୟ ଧର୍ମକୁ ରକ୍ଷା କରି ନିଜର କାର୍ଯ୍ୟ କରିବେ ଏଠି ମୋର ଆପଣଙ୍କ ମାନି ଅଛି ଜୟ ରଘୁନାଥ Sabuga